ଜନସାଧାରଣଙ୍କୁ ପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ସେମାନେ ଯେଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଆଜି ଭାରତୀୟ ଜନତା ପାର୍ଟିକୁ ଦେଇଛନ୍ତି, ତାକୁ ନିଶ୍ଚିତ ଭାବରେ ସେମାନଙ୍କୁ ଆମ କାର୍ଯ୍ୟକର୍ତ୍ତାଙ୍କ ଜରିଆରେ ଆପଣଙ୍କ ଜରିଆରେ ମୁଁ ଅଶେଷ ଅଶେଷ କୃତଜ୍ଞତା ଓ ଧନ୍ୟବାଦ ଦେଉଛି। 2024 ନିର୍ବାଚନ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ, କେନ୍ଦ୍ରରେ ନରେନ୍ଦ୍ର ଭାଇଙ୍କ ନେତୃତ୍ୱରେ ସରକାର ହେବ, ଓଡ଼ିଶାରେ ବିଜେପି ନେତୃତ୍ୱରେ ସରକାର ହେବ। ଏ ସରକାର ଲୋକଙ୍କର ମୌଳିକ ସମସ୍ୟା, ବିଶେଷ କରି ବଲାଙ୍ଗୀରରେ ଚାଷୀମାନଙ୍କର ଜଳସେଚନ ବ୍ୟବସ୍ଥା ଏବଂ ଯେଉଁ ଆମର କୃଷିଭିତ୍ତିକ ଶିଳ୍ପ, ଟେକ୍ସଟାଇଲ ପାର୍କ, କୋଲ୍ଡ ଷ୍ଟୋରେଜ ଏବଂ ଏଠି ସ୍ଥାନୀୟ ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଇଏ ସବୁ ଦୂରୀକରଣ ପାଇଁ 5 ବର୍ଷ ନିଷ୍ଠାରେ କାମ କରିବ ଏବଂ ଏ ସଂକଳ୍ପ ଆମ କାର୍ଯ୍ୟକର୍ତ୍ତାମାନେ ନେଇଛନ୍ତି। ଏ ସରକାର ଗୋଟେ ଦୃଢ଼ ସରକାର ହେବ ଏବଂ 5 ବର୍ଷ ଲୋକଙ୍କର ସେବା କରିବ। ଯେଉଁ କାର୍ଯ୍ୟ ବିଜୁ ଜନତା 25 ବର୍ଷ ଭିତରେ କରିନି ତାକୁ କରିବ। ଆଉ ମୁଁ କହି ରଖେ, ଯେଉଁ ଲୋକ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଯେଉଁ ସରକାର ଅଛି, ସେ ସରକାର ଘଟିବା ପାଇଁ ସାଧାରଣ ଲୋକ ମନସ୍ଥିର କରିଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ନୂଆପଡ଼ା ଦେଇକରି ଆମର ଜିଲ୍ଲାକୁ ଆସିଲେ, ଏବେ ଏଇଠୁ ଆମେ ବଲାଙ୍ଗୀର ଯିବୁ, ବଲାଙ୍ଗୀରରୁ ଲୁଇସିଙ୍ଗା ଯିବୁ, ଆସନ୍ତାକାଲି ସୋନପୁର ବି ମହାରାଜପୁର ବି ଯିବୁ। ଯେଉଁଠି ବି ଆମେ ଯାଉଛୁ, ଯେଉଁଠି ବି ସଭା ସମିତି ହେଉଛି, ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଦେଖିବାକୁ ମିଳୁଛି, ୟା ପୂର୍ବରୁ କେବେ ଆମେ ଦେଖିନଥିଲୁ। ଆଉ ଗୋଟେ ଏ ଉତ୍ସାହକୁ ଦେଖିଲା ପରେ ଏବଂ ଗଣମାଧ୍ୟମ ଯେଉଁ କଥା ମୁଇଁ ମୋର ଭାଷଣରେ ବି ଉଲ୍ଲେଖ କରୁଥିଲି କି ଜଣେ ସିକ୍ୟୁରିଟି ବାଲା ଯଦି ମୁଖ୍ୟମନ୍ତ୍ରୀକୁ ଆଙ୍ଗୁଠି ଲମ୍ବାଇକରି ଦେଖାଇକରି ବସିବା ପାଇଁ କହୁଛି, ତ ଶାସନ କେମିତି ଚାଲିଛି ଆପଣମାନେ ବେଶୀ ଭଲ ଭାବେ ଜାଣିଛନ୍। ତ ଲୋକେ ଚାହୁଁଛନ୍ କି ଶାସକ ଶାସନ କରୁ ଆଉ ପ୍ରଶାସନ ଶାସନ ନେଇ କରୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।